ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ଶ୍ଵସନ ବା ରେସ୍ପିରେସନ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ଶ୍ଵସନ କ'ଣ। ଶ୍ଵସନ ଏକ ଜୀବନ ପ୍ରକ୍ରିୟା, ଯେଉଁଥିରେ ଖାଦ୍ୟ ହଜମ ଓ ସରଳୀକୃତ ହେବା ପରେ ଶରୀର ମଧ୍ୟରେ ଜାରିତ ହୋଇ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହା ବଞ୍ଚି ରହିବା ଓ କାର୍ଯ୍ୟ କରିବା ପାଇଁ କ୍ଷମତା ଯୋଗାଇଥାଏ। ଏହା ଏକ ଅପଚୟ ବା ଧ୍ୱଂସାତ୍ମକ ପ୍ରକ୍ରିୟା। ତୁମେ ଜାଣିଛ, ଚୟ, ଅପଚୟ ଦୁଇଟି ବିପରୀତ ଧର୍ମୀ ଶବ୍ଦ। ଚୟ ହେଉଛି ଏକ ଗଠନାତ୍ମକ ପ୍ରକ୍ରିୟା। ଏଥିରେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ଦ୍ୱାରା ଆମ ଶରୀରରେ କିଛି ଆଣ୍ଟିଜେନ୍ ବା ଆଣ୍ଟିବଡି ପ୍ରସ୍ତୁତ ହୁଏ। ମାତ୍ର ଖାଦ୍ୟ ଜାରିତ ହୋଇ ଏଥିରୁ ଯେଉଁ ଶକ୍ତି ନିର୍ଗତ ହୁଏ, ଏହି ଖାଦ୍ୟ ଜାରଣ ବା ଖାଦ୍ୟ ଭାଙ୍ଗିବା ପ୍ରକ୍ରିୟାକୁ ଅପଚୟ ପ୍ରକ୍ରିୟା କୁହାଯାଏ। ଏଥିରୁ ଆମେ ଜାଣିଲେ, ଚୟ ହେଉଛି ଏକ ଗଠନାତ୍ମକ ପ୍ରକ୍ରିୟା, ମାତ୍ର ଅପଚୟ ହେଉଛି ଏକ ଭାଙ୍ଗିବା ପ୍ରକ୍ରିୟା ବା ଜାରଣ ପ୍ରକ୍ରିୟା। ଖାଦ୍ୟର ଜାରଣ ଘଟି ଶକ୍ତି ସହ ସାଧାରଣ ଭାବେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ଏଠାରେ ଦିଆଯାଇଥିବା ସମୀକରଣକୁ ଦେଖିଲେ ବୁଝିପାରିବା, ଗ୍ଲୁକୋଜ୍ ଯୁକ୍ତ ଅମ୍ଳଜାନ O2, C6H12O6 plus O2 is equal to CO2, carbon dioxide, plus H2O, ଜଳ, ପ୍ଲସ୍ ଏନର୍ଜି ବା ଶକ୍ତି। ଶ୍ୱସନ ସାଧାରଣତଃ ଦୁଇ ପ୍ରକାରର, ଯଥା ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ। ପ୍ରଥମେ ଦେଖିବା ବାୟୁ ଉପଜୀବୀ ଶ୍ୱସନ। ଏହା ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ। ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟି ଶକ୍ତି, ଜଳ ଓ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୁଏ। ଏହା ଉନ୍ନତ ଧରଣର ଜୀବମାନଙ୍କଠାରେ ଦେଖିବାକୁ ମିଳିଥାଏ ଏବଂ ଏଥିରେ ଅଧିକ ଶକ୍ତି ନିର୍ଗତ ହୁଏ। ଏବେ ଦେଖିବା ବାୟୁ ଅପଜୀବୀ ଶ୍ୱସନ। ଏହା ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ହୁଏ। ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟି ଅଳ୍ପ ଶକ୍ତି ଓ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ଏ ଲାକ୍ଟିକ୍ ଅମ୍ଳ ସ୍ଥଳ ବିଶେଷରେ ସୃଷ୍ଟି ହୁଏ, ସମସ୍ତ ଅପଜୀବୀ ଶ୍ୱସନରେ ସୃଷ୍ଟି ହୋଇନଥାଏ। ଯେତିକିବେଳେ ଶ୍ୱସନରେ ଅମ୍ଳଜାନର ଅଭାବ ଘଟେ, ସେତେବେଳେ ଠିକ୍ ସେହି ସମୟରେ ଲାକ୍ଟିକ୍ ଅମ୍ଳର ସୃଷ୍ଟି ହୋଇଥାଏ। ତାହା ମୁଁ ନେକ୍ସଟ କହିବି। ଏହି ଶ୍ୱସନ କେତେକ ଅଣୁଜୀବମାନଙ୍କ କ୍ଷେତ୍ରରେ ଦେଖାଯାଏ, ଅର୍ଥାତ୍ ବାୟୁ ଅପଜୀବୀ ଶ୍ୱସନ ଅଣୁଜୀବମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏବେ ଜାଣିବା କୋଷୀୟ ଶ୍ୱସନ ବିଷୟରେ। ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ, ଜୀବର ବଂଶବୃଦ୍ଧି, ରେଚନ, ବିକାଶ ଇତ୍ୟାଦିର ସାମୂହିକ ପ୍ରକ୍ରିୟାକୁ ପୋଷଣ କୁହାଯାଏ। ଶ୍ୱସନ ବା ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ଭଳି ଅନେକ ପ୍ରକ୍ରିୟା କୋଷ ମଧ୍ୟରେ ସମ୍ପାଦିତ ହୋଇଥାଏ। ତେଣୁ ଶ୍ୱସନକୁ କୋଷୀୟ ଶ୍ୱସନ ମଧ୍ୟ କୁହାଯାଏ। କୋଷୀୟ ଶ୍ୱସନର ଆଧାର ହେଉଛି କୋଷ ଏବଂ ଆଧାରର ରସାୟନ ହେଉଛି ଗ୍ଲୁକୋଜ୍। ଅର୍ଥାତ୍ ଶ୍ୱସନ ପାଇଁ ଆବଶ୍ୟକ ହେଉଥିବା ଯେଉଁ ଇନଗ୍ରେଡ଼ିଏଣ୍ଟସ୍ କହନ୍ତି ଆମେ, ଇନଗ୍ରେଡ଼ିଏଣ୍ଟସ୍ ଅର୍ଥାତ୍ ଯେଉଁ ଆଧାର ବା କେମିକାଲ୍ସ, ଯେଉଁ କେମିକାଲ୍ସ ଦ୍ୱାରା ଶ୍ୱସନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ, ତାହା ହେଉଛି କିଏ ନା ଗ୍ଲୁକୋଜ୍। ଅର୍ଥାତ୍ ଶ୍ୱସନର ଆଧାର ହେଉଛି କୋଷ ଏବଂ ଆଧାରର ରସାୟନ ହେଉଛି ଗ୍ଲୁକୋଜ୍। ଶ୍ୱସନରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତିମୋଚନ ହୋଇ ଏହି ଶକ୍ତି ଶକ୍ତି ମୁଦ୍ରା ଏଟିପି ଆକାରରେ ସଞ୍ଚିତ ହୋଇ ରହେ ଓ ଆବଶ୍ୟକ ସମୟରେ ଶରୀରର ବିଭିନ୍ନ କାର୍ଯ୍ୟରେ ଉପଯୋଗ ହୁଏ। କୋଷୀୟ ଶ୍ୱସନ ବିଶେଷତଃ ତିନିଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ଯଥା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ETC, electron transport chain. ଏବେ ଏସବୁ ଜାଣିବା ପୂର୍ବରୁ ଆମେ କୋଷ ବିଷୟରେ ସମ୍ୟକ ଧାରଣା, ତୁମେ ଆଗରୁ ଜାଣିଛ, ଏବେ ସମ୍ୟକ ଧାରଣା ମୁଁ ଟିକେ ଦେବି। କୋଷ ମଧ୍ୟରେ ଥିବା ଅଙ୍ଗିକା ଓ ସ୍ୱଚ୍ଛ ଜୀବକକୁ ନେଇ କୋଷ ଜୀବକ ଗଠିତ। ଅଙ୍ଗିକା କହିଲେ mitochondria, Golgi bodies, ribosomes, endoplasmic reticulum, vacuoles etcetera. ଏହି କୋଷ ଜୀବକ ମଧ୍ୟରେ ହିଁ ଶ୍ୱସନର ପ୍ରଥମ ପର୍ଯ୍ୟାୟ ବା ଗ୍ଲାଇକୋଲିସିସ୍ ସମ୍ପାଦିତ ହୋଇଥାଏ। ତେବେ କୋଷ ମଧ୍ୟରେ ଯେଉଁ ଅଙ୍ଗିକା ଗୁଡ଼ିକ କହିଲି, ଏହି ଅଙ୍ଗିକା ଗୁଡ଼ିକ ସାଧାରଣତଃ ଏକ ଅର୍ଦ୍ଧତରଳ ପଦାର୍ଥ ମଧ୍ୟରେ ରହିଥାନ୍ତି। ସେହି ଅର୍ଦ୍ଧତରଳ ପଦାର୍ଥକୁ ସ୍ୱଚ୍ଛ ଜୀବକ କୁହାଯାଏ। ସେ ସ୍ୱଚ୍ଛ ଜୀବକ ଏବଂ ଅଙ୍ଗିକାକୁ ନେଇକରି ଆମର କୋଷ ଗଠିତ, ଅର୍ଥାତ୍ ସେଇ କୋଷ ଜୀବକ ଯେଉଁ ଅଙ୍ଗିକା ଏବଂ ଅର୍ଦ୍ଧତରଳ ପଦାର୍ଥର ସମାହାର, ତାହାରି ମଧ୍ୟରେ ହିଁ ଶ୍ଵସନର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଗ୍ଲାଇକୋଲିସିସ୍ ସମ୍ପାଦିତ ହୁଏ। ଏବେ ମାଇଟୋକଣ୍ଡ୍ରିଆ ବିଷୟରେ ଟିକେ ଜାଣିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକା। ଆମ କୋଷରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକା ହେଉଛି ମାଇଟୋକଣ୍ଡ୍ରିଆ। ଏହାକୁ ପାୱାର ହାଉସ୍ ଅଫ୍ ସେଲ୍ ବା କୋଷର ଶକ୍ତି କେନ୍ଦ୍ର ମଧ୍ୟ କୁହାଯାଏ। ଏହାର ଏକ ଦ୍ୱିସ୍ତରୀୟ ଝିଲି ରହିଛି। ଏହାର ମଧ୍ୟବର୍ତ୍ତୀ ଅଂଶଟିକୁ ମ୍ୟାଟ୍ରିକ୍ସ କୁହାଯାଏ। ମ୍ୟାଟ୍ରିକ୍ସରେ ଅନେକ ଅମ୍ଳ, ଏନ୍ଜାଇମ୍, ଲିପିଡ୍, ପ୍ରୋଟିନ୍ ଇତ୍ୟାଦି ଅଣୁ ରହିଥାନ୍ତି। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ପଶି ଅନେକ ଗୁଡ଼ିଏ ଭାଙ୍ଗ ସୃଷ୍ଟି କରିଥାଏ। ଏହାକୁ କ୍ରିଷ୍ଟା କହନ୍ତି। ଯେଉଁ ପିକ୍ଚରଟି ଦିଆଯାଇଛି, ଏଇ ଚିତ୍ରଟିକୁ ଦେଖି ମଧ୍ୟ ସେଥିରୁ ବୁଝିପାରୁଥିବ, ଯେଉଁ ଆଙ୍ଗୁଳି ଭଳି କେତେ ଗୁଡ଼ିଏ ଭାଙ୍ଗ ପ୍ରବେଶ କରିଛି ମାଟ୍ରିକ୍ସ ଭିତରକୁ, ସେମାନଙ୍କୁ କ୍ରିଷ୍ଟା କହିଥାନ୍ତି। ମାଇଟୋକଣ୍ଡ୍ରିଆରେ ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହୁଏ। ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ETC ଅର୍ଥାତ୍ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ରହିଥାଏ। ଆଉ ଏଇଠାରେ ହିଁ ଯେଉଁ ମାଇଟୋକଣ୍ଡ୍ରିଆ ରହିଛି, ସେଇ ମାଇଟୋକଣ୍ଡ୍ରିଆରେ ହିଁ ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହୋଇଥାଏ। ଏବେ ଗ୍ଲାଇକୋଲିସିସ୍ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, ଗ୍ଲାଇକୋଲିସିସ୍ ଅର୍ଥାତ୍ ଯେଉଁ କୋଷୀୟ ଶ୍ଵସନ ତିନୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥାଏ, ସେଥିରୁ ଯେଉଁ ପ୍ରଥମଟି ରହିଛି, ପ୍ରଥମ ସୋପାନଟି ଯେଉଁଟାକି ଗ୍ଲାଇକୋଲିସିସ୍ କହିଥାଉ, ସେ ଗ୍ଲାଇକୋଲିସିସ୍ କ'ଣ? ଗ୍ଲାଇକୋଲିସିସ୍ କୋଷ ଭିତରେ ଥିବା କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ଏହା ଦୁଇଟି ସୋପାନରେ ଗତିଶୀଳ ହୁଏ। ପ୍ରଥମ ସୋପାନରେ 6ଟି କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ATP ସହାୟତାରେ 3 କାର୍ବନ ବିଶିଷ୍ଟ ଦୁଇଟି ସରଳ ଶର୍କରାରେ ପରିଣତ ହୁଏ। ପ୍ରଥମ ସୋପାନରେ ଯେଉଁ 6ଟି କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ରହିଛି, 6ଟି କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ କହିଲେ C6H12O6, ଯେଉଁ C6 ଅର୍ଥାତ୍ 6ଟି କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ରହିଛି, ଏହା ATP ସହାୟତାରେ 3 କାର୍ବନ ବିଶିଷ୍ଟ ଦୁଇଟି ସରଳ ଶର୍କରାରେ ପରିଣତ ହୁଏ। ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନ ବିଶିଷ୍ଟ ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ପରିଣତ ହୋଇଥିଲା ପ୍ରଥମ ସୋପାନରେ, ତାହା ଦ୍ୱିତୀୟ ସୋପାନରେ ପାଇରୁଭିକ୍ ଏସିଡ଼୍ରେ ପରିଣତ ହୁଏ। ଏଥିରେ ATP ଓ NADH2, NADH2 କହିଲେ ରେଡ୍ୟୁସ୍ଡ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଉତ୍ପନ୍ନ ହୁଏ। କୋଷ ଜୀବକରେ ପାଇରୁଭିକ୍ ଅମ୍ଳର କାର୍ଯ୍ୟ ଏ ବିଷୟରେ ଟିକେ ଆଲୋଚନା କରିବା ଏବେ। ପରବର୍ତ୍ତୀ ପର୍ଯ୍ୟାୟ, ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ ଦ୍ୱାରା ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ୍ C2H5OH ବା ସୁରାସାରରେ ପରିଣତ ହୁଏ। ଏହା ବାୟୁ ଅପଜୀବୀ ଶ୍ଵସନ ବା ଏହାକୁ ସୁରାସାର କିଣ୍ବନ ମଧ୍ୟ କୁହାଯାଏ, କାରଣ ଏଥିରେ ସୁରାସାର ସୃଷ୍ଟି ହୁଏ ବା ନିର୍ଗତ ହୋଇଥାଏ। ଅମ୍ଳଜାନର ଅଭାବ, ତାହେଲେ ପାଇରୁଭିକ୍ ଅମ୍ଳ ଯେତେବେଳେ କାର୍ଯ୍ୟ କରୁଛି, ମୁଁ ତୁମକୁ ଆଗରୁ କହିଥିଲି ଲାକ୍ଟିକ୍ ଏସିଡ଼୍ ସୃଷ୍ଟି ହୋଇଥାଏ। ପ୍ରଥମ ଯଦି ଅମ୍ଳଜାନ ଅନୁପସ୍ଥିତି ହୋଇଥାଏ, ଅର୍ଥାତ୍ ଅମ୍ଳଜାନ ନଥିଲେ ଯେତେବେଳେ ଶ୍ଵସନ ହେଉଛି, ସେଇ ଶ୍ଵସନରେ ତୁମର ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ୍ ବା ସୁରାସାରରେ ପରିଣତ ହୁଏ। ନମ୍ବର 2, ଅମ୍ଳଜାନର ଅଭାବ। ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୁଏ? ଅମ୍ଳଜାନ ଅଭାବରେ ସାଧାରଣତଃ ଏହା ପେଶୀ କୋଷରେ ବା ପେଶୀ ଟିସ୍ୟୁରେ ଘଟିଥାଏ। ପେଶୀ କହିଲେ ଗୋଡ଼ର ପେଶୀ, ଆଣ୍ଠୁ, ଜଙ୍ଘ, ହାତର ବାହୁ ଇତ୍ୟାଦି ସ୍ଥାନ ଯେଉଁ ପେଶୀ ଗୁଡ଼ିକ ରହିଛି, ସେଇ ପେଶୀ ଟିସ୍ୟୁ ମାନଙ୍କରେ ଅମ୍ଳଜାନର ଅଭାବ ଦ୍ୱାରା ଶ୍ଵସନ ଘଟିଥାଏ। ଏଥିରେ ପାଇରୁଭିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏଣୁ ଏହାର ଅନ୍ୟ ନାମ ଲାକ୍ଟିକ୍ ଅମ୍ଳ କିଣ୍ବନ। ଅର୍ଥାତ୍ ଅବାୟୁ ଶ୍ଵସନ କ୍ଷେତ୍ରରେ ଯେଉଁଠାରେ କି ଅମ୍ଳଜାନ ଅଭାବ ଘଟିଥାଏ, ସେଠାରେ ଶ୍ଵସନ ହେଲେ ଗ୍ଲୁକୋଜ ଅଣୁ ଭାଙ୍ଗି ହେଇ ଶକ୍ତି ଏବଂ ଲାକ୍ଟିକ୍ ଏସିଡ଼୍ରେ ପରିଣତ ହୁଏ। ଏହା ସାଧାରଣତଃ ଆମ ଶରୀର ମଧ୍ୟରେ, ମାନବ ଶରୀର ମଧ୍ୟରେ ହେଇଥିଲେ ଆକୁଞ୍ଚନ ସୃଷ୍ଟି ହୁଏ ବା ତାକୁ କ୍ରାମ୍ପ ମଧ୍ୟ କହିଥାଉ ଆମେ। କ୍ରାମ୍ପ ସୃଷ୍ଟି ହୁଏ, ଫଳରେ ଆମକୁ ମାଂସପେଶୀରେ ଯନ୍ତ୍ରଣା ହୁଏ। ସେଥିପାଇଁ ଆମକୁ ଗରମ ଜଳ, ଗରମ ପାଣି ଉପଚାର କିମ୍ବା ମାଲିସ ମାଧ୍ୟମରେ ଆମକୁ ସେଥିରୁ ମୁକ୍ତି ମିଳିଥାଏ। ଅମ୍ଳଜାନର ଉପସ୍ଥିତିରେ କ'ଣ ହୁଏ? ଅମ୍ଳଜାନର ଉପସ୍ଥିତିରେ ତୃତୀୟ ପର୍ଯ୍ୟାୟ, ଯେଉଁ ଅମ୍ଳଜାନର ଉପସ୍ଥିତି ହେଇଥିଲେ, ଅମ୍ଳଜାନର ପ୍ରେଜେଣ୍ଟରେ ଶ୍ଵସନ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ପାଇରୁଭିକ ଅମ୍ଳ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି କରେ ଓ ତା ସହ ଶକ୍ତି ଉତ୍ପନ୍ନ ମଧ୍ୟ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ। ଏହାକୁ ବାୟୁ ଉପଜୀବୀ ଶ୍ଵସନ କହିଥାଉ। ଏବେ ଆସିବା ସାଇଟ୍ରିକ୍ ଅମ୍ଳ ଚକ୍ର, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଶ୍ଵସନର ଦ୍ୱିତୀୟ ପର୍ଯ୍ୟାୟ ସାଇଟ୍ରିକ୍ ଅମ୍ଳ ଚକ୍ର। ଏହା କେବଳ ବାୟୁ ଉପଜୀବୀ ଶ୍ଵସନରେ ଦେଖାଯାଏ ଏବଂ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପରେ ଏହା ଆରମ୍ଭ ହୋଇଥାଏ। ଏହା ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୁଏ। ଏହା ମଧ୍ୟ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଏବେ ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏଥିରେ NADH2 ବା ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ସଂଶ୍ଳେଷିତ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ମିଶିକରି ସାଇଟ୍ରିକ୍ ଏସିଡ଼୍ରେ ପରିଣତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହୋଇ ଶେଷରେ ପୁଣି ଅକ୍ଜାଲୋ ଏସିଟିକ୍ ଏସିଡ୍ ଉତ୍ପନ୍ନ କରିଥାଏ। ଏକ ଚକ୍ରାକାର ଗତିରେ ପୁଣି ଥରେ ସେହି ଅକ୍ଜାଲୋ ଏସିଟିକ୍ ଏସିଡ଼୍ରେ ପରିଣତ ହୋଇଥାଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ, NADH2, FADH2, ATP ଇତ୍ୟାଦି ଉତ୍ପନ୍ନ ହୋଇଥାଏ। ଏହି ପ୍ରକ୍ରିୟାକୁ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିବାରୁ ଏହାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ଏହି କ୍ରେବ୍ସ ଚକ୍ରକୁ TCA ଚକ୍ର ମଧ୍ୟ କୁହାଯାଏ। TCA ଅର୍ଥାତ୍ ଟ୍ରାଇକାର୍ବୋକ୍ସିଲିକ୍ ଏସିଡ୍। ଏହି ପ୍ରକ୍ରିୟାକୁ TCA ପ୍ରକ୍ରିୟା ମଧ୍ୟ କୁହାଯାଏ। ଏବେ ଶ୍ଵସନର ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏହା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ରହିଥାନ୍ତି। ଏଗୁଡ଼ିକ, ଅର୍ଥାତ୍ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ETC ଗୁଡ଼ିକ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ରହିଥାନ୍ତି। ଏଥିରେ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ର ବାହକ ଅଣୁ ପ୍ରଚୁର ସଂଖ୍ୟାରେ ରହିଥାନ୍ତି। ଯେଉଁ ବ୍ଲୁ ଲାଇନ୍ଟା ତୁମର ଯେଉଁ ପିକ୍ଚର ରାଇଟ୍ ସାଇଡ଼୍ରେ ଯେଉଁ ପିକ୍ଚରଟି ଦେଖାହେଉଛି, ସେଥିରେ ଯେଉଁ ବ୍ଲୁ ଲାଇନ୍ଟା ଦେଖାହେଉଛି, ସେଗୁଡ଼ିକ ହେଉଛନ୍ତି କ'ଣ? ଇଲେକ୍ଟ୍ରନ୍ ବାହକ ଅଣୁ, ଅର୍ଥାତ୍ ETC ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍। ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପନ୍ନ NADH2, FADH2 ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୁଏ ଓ ମୋଚିତ ଶକ୍ତି ATP ଆକାରରେ ସଞ୍ଚିତ ହୁଏ। ବିଜାରିତ ସହକାରକ ଗୁଡ଼ିକରୁ ବାହାରୁଥିବା ଇଲେକ୍ଟ୍ରନ୍ ETCରେ ଗତି କରେ। ଫଳରେ ମାଇଟୋକଣ୍ଡ୍ରିଆର ଦୁଇ ଝିଲ୍ଲୀ ମଧ୍ୟବର୍ତ୍ତୀ ଯେଉଁ ଦ୍ୱିସ୍ତରୀୟ ଝିଲ୍ଲୀ ରହିଥିଲା, ସେଇ ଦୁଇ ଝିଲ୍ଲୀ ମଧ୍ୟବର୍ତ୍ତୀ ଅଂଶରେ ଅନେକ ପରିମାଣରେ ପ୍ରୋଟନ୍ ଜମା ହୁଏ। ଏହା ଏକ ପ୍ରକାର ବଳ ସୃଷ୍ଟି। ଏହି ପ୍ରୋଟନ୍ ଗୁଡ଼ିକର ଜମା ହେବା ଦ୍ୱାରା, ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ଅଂଶରେ ଏହି ପ୍ରୋଟନ୍ ଗୁଡ଼ିକ ଜମା ହେବା ଦ୍ୱାରା ଏକ ପ୍ରକାରର ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନଜାଇମ୍ ATPକୁ ପ୍ରସ୍ତୁତ କରିଥାଏ। ଏବେ ଆସ ଉଦ୍ଭିଦର ଶ୍ଵସନ ବିଷୟରେ ଦେଖିବା। ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଏଗୁଡ଼ିକ ସାଧାରଣତଃ ଉନ୍ନତମାନର ସବୁଜ ଉଦ୍ଭିଦ ହୋଇଥାନ୍ତି। ଉନ୍ନତମାନର ସବୁଜ ଉଦ୍ଭିଦ ଗୁଡ଼ିକ ବିସରଣ ପ୍ରକ୍ରିୟା ମାଧ୍ୟମରେ କିମ୍ବା ତୁମର ସବୁଜ ପତ୍ରଯୁକ୍ତ ଉଦ୍ଭିଦ ଗୁଡ଼ିକ ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ସେହିପରି ନିମ୍ନମାନର ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। କୋଷୀୟ ଶ୍ଵସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୁଏ ଏବଂ ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ଵସନ କ୍ରିୟାରେ ବ୍ୟବହୃତ ହୁଏ। ଏବେ ଦେଖିବା ପ୍ରାଣୀମାନଙ୍କର ଶ୍ଵସନ। ପ୍ରାଣୀମାନେ ମଧ୍ୟ ନିଜର ଶ୍ଵସନ ପ୍ରକ୍ରିୟା ବିଭିନ୍ନ ଉପାୟରେ କରିଥାନ୍ତି। କ୍ଷୁଦ୍ର ଏକକୋଷୀ ଜୀବଠାରୁ ଆରମ୍ଭ କରି ଜଳଚର ପ୍ରାଣୀମାନଙ୍କ, ଜଳଚର ପ୍ରାଣୀ, ଉଭୟଚର ପ୍ରାଣୀ, ସ୍ଥଳଚର ପ୍ରାଣୀ, କ୍ଷୁଦ୍ର ଏକକୋଷୀ ଜୀବଠାରୁ ଆରମ୍ଭ କରି ବୃହତ୍କାୟ ତିମି ମାଛ ପର୍ଯ୍ୟନ୍ତ ଯେଉଁ ପ୍ରାଣୀମାନେ ସବୁ ରହିଛନ୍ତି, ସେମାନେ ବିଭିନ୍ନ ଉପାୟରେ ତାଙ୍କର ଶ୍ଵସନ କ୍ରିୟା ସମ୍ପାଦନ କରିଥାନ୍ତି। ଯେମିତିକି ଜଳଚର ପ୍ରାଣୀ ବିସରଣ ପ୍ରକ୍ରିୟା, ଏକକୋଷୀ ଛିଦ୍ରାଳଦେହୀ ପ୍ରାଣୀ ହାଇଡ୍ରା, ଛିଦ୍ରାଳଦେହୀ ପ୍ରାଣୀର ଉଦାହରଣ ଏକ ସ୍ପଞ୍ଜ ହାଇଡ୍ରା, ହାଇଡ୍ରା ବିଷୟରେ ତୁମେ ଆଗରୁ ଜାଣିଛ, ଇତ୍ୟାଦି। ଏମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ଏବଂ ଶ୍ଵସନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି। ଜିଆ, ଜୋକ ନିଜର ଉଦାଳିଆ ଚର୍ମ, ବେଙ୍ଗ ମୁଖ ଗହ୍ୱର, ଫୁସଫୁସ ଓ ଉଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗପୁଲା ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଅସରପା ଶ୍ୱାସରନ୍ଧ୍ର ବା ସ୍ପାଇରକଲ ମାଧ୍ୟମରେ ଶ୍ୱାସକ୍ରିୟା କରେ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି ଗାଲି ସାହାଯ୍ୟରେ, ମାଛ ଗାଲି ସାହାଯ୍ୟରେ, ବତକ, ସାପ, ପାରା, ବାଦୁଡ଼ି, ମନୁଷ୍ୟ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଠିକ୍ ସେହିପରି କଇଁଛ, କୁମ୍ଭୀର, ତିମି ଇତ୍ୟାଦି ଜଳଚର ପ୍ରାଣୀ, ଅର୍ଥାତ୍ ଜଳରେ ସେମାନେ ବସବାସ କରୁଥିଲେ ମଧ୍ୟ ସେମାନେ ତାଙ୍କର ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଏହା ଥିଲା ଆଜିର ଶ୍ଵସନ ସମ୍ବନ୍ଧୀୟ କେତେକ ଜାଣିବା କଥା। ଏହାକୁ ତୁମେ ବାରମ୍ବାର ଶୁଣିବ ଏବଂ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବ। ଏହାଦ୍ୱାରା ନିଶ୍ଚିତ ଭାବରେ ତୁମର ଶ୍ଵସନ ସମ୍ବନ୍ଧୀୟ ଜ୍ଞାନ ସମ୍ୟକ ଭାବରେ ବିକଶିତ ହେବ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ।